ପିଲାଟି ପଡିଆକୁ ଯାଉଥିଲା ବେଳେ ତାକୁ ନ ବଞ୍ଚେଇକି ଆମେ କଣ ପାଇଁ ଏଠି ଫଟୋ ଉଠାଉଛୁ? ତ ଚାଲନ୍ତୁ ପ୍ରଥମରୁ କହୁଛି। ସକାଳୁ ସକାଳୁ ଟ୍ୟୁସନ କରିବା ବେଳେ ଗଲା ବେଳେ ଦେଖିଲି ଯେ ରାସ୍ତାରେ ଦୋଳି ରଜ ପାଇଁ ପୁରା ରେଡି। ତ ମୁଁ ବି ଟିକେ ଭାବିଲି ବସି ପଡିବି, ଭୂତ ରାତିରେ ଝୁଲିଥାଉ, ମୁଁ ଟିକେ ଦିନରେ ଝୁଲି ଦେଇକି ପଳେଇ ଯିବି। ଦେଖିଲି ଯେହେତୁ କେହି ନାହିଁ, ସେଥିପାଇଁ ମୁଁ ବି ଟିକେ ବସି ପଡିକି ଝୁଲି ଦେଇକି ତାପରେ ପଳେଇ ଗଲି। ତାପରେ ଟ୍ୟୁସନରେ ପହଞ୍ଚି ପଢି ସାରି ଘରକୁ ଆସି ଖାଇ ଦେଇଥିଲି ଆଳୁ ଭଜା, ଆଚାର ଆଉ ଭଜା। ତାପରେ ମାତାଶ୍ରୀ ମୋର କାମ ଦେଇଥିଲେ, କହିଲେ କି କାଠ ଗୁଣ୍ଡି ପଡିଛି, ଯା ବର୍ଷା ଉଠେଇଲାଣି ସବୁ ଗୁଟେଇକି ରଖିଥିବୁ। ଆଉ ଏଠିକି ଯାଇ ଦେଖିଲା ବେଳକୁ ମହାଶୟ ଆମର ପୁରା ସିଂହାସନ ଉପରେ, ଦେଖନ୍ତୁ ସେ କେମିତି ଶୋଇଛି। ଆଉ ସେ ତାର ଶୋଇଥାଉ, ଆମେ ଆମର କାମ କରିବା ଚାଲନ୍ତୁ। ତାପରେ ସବୁ କାଠ ଗୁଣ୍ଡିକୁ ଉଠେଇକି ରଖିଦେଇଥିଲି। ବର୍ଷା ନ ଆସିବା ଆଗରୁ ଛତା, ଏ କଣ? ତ ଚାଲନ୍ତୁ ଦେଖଉଛି କଣ ପାଇଁ ବର୍ଷା ନ ଆସିବା ଆଗରୁ ଛତା ଅଣାଯାଇଛି। କୋଳି ବିଛା ହବ ବୋଲି ଛତାଟି ଅଣାଯାଇଛି, କାରଣ ସବୁ ଗଡିଆରେ ପଡିଯିବ ବୋଲି, ସେଥିପାଇଁ ଛତା ଅଣାଯାଇଲା। ଦେଖନ୍ତୁ ପୁରା ନିଞ୍ଚା ଟେକ୍ନିକ। ଆପଣଙ୍କ ଆଡେ ଆପଣ ମାନେ ଯଦି ଖଜୁର କୋଳି ଖାଇଲେଣି କି ନାହିଁ କମେଣ୍ଟରେ ଜଣେଇବେ। ଆମେ ଖଜୁର କୋଳି ବିଛିବା ପାଇଁ 4 ଜଣ ଆସିଥିଲୁ, ବାକି ତାପରେ ଏମାନେ ବାସ ସଙ୍ଗୀ ସଙ୍ଗୀ ପଳେଇ ଆସିଲେ 3 ଜଣ। ଦେଖନ୍ତୁ ସମସ୍ତେ ଗଛରେ ଚଢି ଯାଇଛନ୍ତି। ଆଗରୁ ଯେହେତୁ ଆମେ ଏଇଠି ରହୁଥିଲୁ, ତ ଭୁଲରେ ପଳେଇଥିଲୁ ଘରକୁ ବାସ କରିବା ପାଇଁ, ପୁଣି ମନେ ପଡିଗଲା ପରେ ପୁଣି ପଳେଇ ଆସୁ। ଯେହେତୁ ଆମେ ସବୁ ମାଙ୍କଡ, ତ ସେଥିପାଇଁ ଟିକେ ଏ ଗଛରୁ ସେ ଗଛକୁ ଓହଳିବା ତ ଅଭ୍ୟାସ ଅଛି ନା, ସେଥିପାଇଁ ସେ ସେଠି ଓହଳୁଛି, ତ ସେଥିପାଇଁ ତାକୁ ଆମେ ବଞ୍ଚେଇଦେଲୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଆଉ ୟୁଟ୍ୟୁବରେ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡିଓ।